ସରକାର ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଆଜି ପହିଲି ରଜ ସଂକ୍ରାନ୍ତି ପଡ଼ିଥିବା ବେଳେ ଯାଜପୁର ଜିଲ୍ଲାରେ ରାସ୍ତାଘାଟ ଶୂନଶାନ ଦେଖିବାକୁ ମିଳିଥିଲା। କେବଳ ପୋଲିସକୁ ଛାଡ଼ିଦେଲେ ଆଉ କେହି ବି ବାଟଘାଟରେ ଦେଖିବାକୁ ମିଳୁନଥିଲେ। ସମସ୍ତେ ଘରେ ରହି ରଜ ପର୍ବକୁ ପାଳନ କରୁଛନ୍ତି। ଯାଜପୁରରେ ଝିପିଝିପି ବର୍ଷା ଲାଗି ରହିଛି। ମେଡିକାଲକୁ କିଛି ଲୋକ ଅତି ଜରୁରୀ ହେଲେ ଚିକିତ୍ସା ପାଇଁ ଆସୁଛନ୍ତି। କରୋନା ସମସ୍ତଙ୍କ ଖୁସି ଛଡ଼ା ନେଇଛି। ଏନେଇ ଆମ ଯାଜପୁର ପ୍ରତିନିଧି ହରିହର ସ୍ୱାଇଁ ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ। ଶୁଣି ରଖନ୍ତୁ କ'ଣ ରଖୁଛନ୍ତି ସେମାନେ ପ୍ରତିକ୍ରିୟା। ରଜ ତ ଏଥର ପାଳନ କରିବା ସମ୍ଭବ ନୁହଁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁ ରଜ ଭିତରେ ରଜ ମଧ୍ୟରେ ଯେଉଁ ସଟ୍ଡାଉନ୍ ଚାଲିଛି, ତେଣୁ ଲୋକମାନଙ୍କୁ ସଚେତନ କରିବାକୁ ହେଉଛି। ଏକତ୍ର ରହିବେ ନାହିଁ ଏବଂ ମେଳ ହୋଇକି ବୁଲିବେ ନାହିଁ। ତାସ୍ ଖେଳ ହେଉ ବା ଲୁଡ଼ୁ ଖେଳ ହେଉ, ଏକତ୍ରିତ ନ ବସି ନିଜ ନିଜ ଭିତରେ ଏବଂ ଘରେ ରଜ ପାଳିବା ପାଇଁ ସମସ୍ତଙ୍କୁ ମଧ୍ୟ ଗ୍ରାମ ଏବଂ ଗ୍ରାମ ପଞ୍ଚାୟତରେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ସେଟା ଜୋର ପ୍ରବଳ ତ ହେଉଛି, ତେଣୁ ସବୁ ଘରେ ଘରେ ରଜ ପାଳନ କରୁଛନ୍ତି, କି ପଦାରେ ବୁଲୁନାହାନ୍ତି। ପ୍ରଦୀପ କୁମାର ନାୟକ, ଘର ରାହାସି। ଆମର ଲକଡାଉନ୍ ପାଇଁ ରଜ ପାଳନ ଘରେ ଘରେ ଆମେ ସବୁ ପାଳନ କରୁଛୁ। ବାହାରକୁ ଯିବା ନିଷେଧ କରାହେଇଛି, ଏଇଟା ସଟ୍ଡାଉନ୍ ବି ମଧ୍ୟ ପଡ଼ିଛି। ଆଉ ସେଥିପାଇଁ ଆମେ ଗାଁ ଗାଁ ଭିତରେ ପିଲା ଛୁଆ ବୁଲାବୁଲି କରି ଆଡ଼ଜଷ୍ଟ କରୁଛୁ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଫ।